କରୁଛନ୍ତି ସେମାନେ ଏପର୍ଯ୍ୟନ୍ତ ମହିଳା କମିଶନର ଦ୍ୱାରସ୍ଥ ହୋଇନାହାନ୍ତି। କଂଗ୍ରେସ ଆଜି ଦ୍ୱାରସ୍ଥ ହୋଇଛି, କ'ଣ ଆବଶ୍ୟକତା ପଡ଼ିଲା ଏବଂ କ'ଣ ଦାବି? ଦେଖନ୍ତୁ, ଖଜୁରୀ ଗଛର କି ଗୁଣ କହିବି, ମୂଳରୁ ପାହାଚ ପାହାଚ ପଡ଼େ। ବିଜେଡ଼ି ସରକାର 23 ବର୍ଷ ହେଲା ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଆସିଛି ଆଉ ତାହା ସବୁବେଳେ ତଦନ୍ତରେ ରହୁଛି, ତା'ର କୌଣସି ପ୍ରତିଫଳ ୟା ରେଜଲ୍ଟ ଆସୁନାହିଁ। ମୁଁ କହୁନି ଗଣମାଧ୍ୟମ ଆଉ ଜନତାମାନେ 4.5 କୋଟି ଜନତାଙ୍କର ଏଇଟା ସ୍ୱର, 2.5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କର ସ୍ୱର, ତାକୁ ପ୍ରକୃତ ନ୍ୟାୟ ମିଳୁନି। ତେଣୁ ଯେଉଁ 2 ମହିଳା ବର୍ତ୍ତମାନ ବିଜେଡ଼ି ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ, ତାଙ୍କ ବହୁ ତାଙ୍କ ପୁଅମାନଙ୍କ ଏଗେନଷ୍ଟରେ ଆଲିଗେସନ୍ ଆଣିଛନ୍ତି, FIR ମଧ୍ୟ ଦେଇଛନ୍ତି, ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାଙ୍କର ଯେଉଁ ବୋହୂଟି ଦେଇଛି, ତାଙ୍କ ବାପା ନିଜେ ଜଣେ ମାଜିଷ୍ଟ୍ରେଟ, ତାଙ୍କୁ ପାଟିକି ସେ ବୋହୂ 2 ଜଣଙ୍କୁ ପାଟିକି ରଖାଯାଉଛି, ଚୁପ୍ କରାଯାଏ। ଦେଖନ୍ତୁ, ବିଜେଡ଼ି ଦଳର 2ଟି କାରବାର, ଗୋଟେ ହେଲା ଅର୍ଥ କାରବାର, ନହେଲେ ଦିନ ଦ୍ୱିପହରେ ଗୁଳି। ଆପଣମାନେ ଜାଣିଥିବେ କେଉଁ ପ୍ରକାର ଶାସନ ଚାଲିଛି ଏଇଠି। ବର୍ତ୍ତମାନ ଇଂରେଜ ଶାସନ ଯେମିତି କରୁଥିଲେ ଭାରତବର୍ଷରେ, ବର୍ତ୍ତମାନ ବିଜେଡ଼ି ସରକାର ଶାସନ ସେହିଭଳି ଭାବରେ, କାରଣ ନବୀନ ପଟ୍ଟନାୟକ ଏଇଠି ସରକାର ଚଲାଉନାହାନ୍ତି, ଏଠି ସରକାର ଚଲାଉଛନ୍ତି 5G ସଚିବ। ତେଣୁ ଆପଣମାନେ ଜାଣୁଥିବେ, 2 ବୋହୂଙ୍କର ଯଦି ପାଟି ଚୁପ୍ କରାଯାଉଛି, ତାଙ୍କୁ ବଳପୂର୍ବକ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ପ୍ରଭାବିତ କରାଯାଉଛି, ପଠାଯାଇକରି ତାଙ୍କୁ ନିଜ ଶ୍ୱଶୁର ଘରକୁ ଯିବାକୁ ଦିଆଯାଉନି, ଆଉ ଯିଏ ବି ଶ୍ୱଶୁରରେ ରହିଛି ତାକୁ ନିର୍ଯାତିତା କରାଯାଉଛି, ତାକୁ ମାନେ ବିଭିନ୍ନ ପ୍ରକାର ଆଟିଟ୍ୟୁଡ୍ ମାନେ ଆକ୍ସନ୍ ନିଆଯାଉଛି। ସେଇଟା ଆମେ କହୁନୁ, ସେଇଟା ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ ତାଙ୍କ ସ୍ୱର। ତେଣୁ ଆଜି ଆମେ ଆସିଥିଲୁ ମ୍ୟାଡ଼ାମ୍ଙ୍କ ପାଖକୁ, ଦାବିପତ୍ର ଦେଇଛୁ, ସେ ଦାବିପତ୍ର ଦେଖୁଛନ୍ତି, ଆଉ କାର୍ଯ୍ୟ ଏଇଟା ତ ଚିରାଚରିତ ପ୍ରଥା, ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆଗାମୀ ଆମେ ଦେଖନ୍ତୁ, ମୋ ମତରେ କେବେ ମୁଁ ଆଶାବାଦୀ ନୁହେଁ ବିଜେଡ଼ିର କୌଣସି ମହିଳାଙ୍କୁ ନ୍ୟାୟ ଦେବ ବୋଲି। ନବୀନ ସରକାରରେ କୌଣସି ନ୍ୟାୟ ମିଳୁଛି ମହିଳାମାନଙ୍କୁ ହେଉ, ପୁରୁଷମାନଙ୍କୁ ବି ହେଲା, ତା ଗୋଟେ କାଳ୍ପନିକ, ଏଇଟା ଗୋଟେ ପ୍ରୋସେସ୍। ତେଣୁ ଆମେ ଆମର ଦାବିପତ୍ର ଦେଉଛୁ, ମହିଳା କମିଶନ ତାଙ୍କର ପଢ଼ୁଛନ୍ତି, ରିପୋର୍ଟ ଦେଖୁଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ କ'ଣ ନିଆ ହେଇଛି, ନିଆ ନ ପୂର୍ବରୁ ନିଆଯାଇଛି, ଆପଣମାନେ ଜାଣିଥିବେ। ତେଣୁ କଂଗ୍ରେସ ସବୁବେଳେ ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି କି ନାହିଁ, ତା ଆପଣମାନେ ଦେଖୁଥିବେ, ଜାଣିଛନ୍ତି ପୂର୍ବରୁ, ବର୍ତ୍ତମାନ ଆଉ ଭବିଷ୍ୟତରେ ମଧ୍ୟ। ତେଣୁ ଆମେମାନେ ଏହିଭଳି ମହିଳାମାନେ ଯେଉଁମାନେ ଆଜି ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ଝିଅମାନେ ବି ଅସଦାଚରଣର ସେକ୍ସୁଆଲ ଆବ୍ୟୁଜ୍ ହେଉଛନ୍ତି, ବିଭିନ୍ନ ପ୍ରକାର ଶିକାର ହେଉଛନ୍ତି ଓଡ଼ିଶାରେ, ତେଣୁ ଓଡ଼ିଶା ଆଜି 1 ରାଜ୍ୟ କିପରି ହେଲା? ରୁହ, ସେ ଫେରନ୍ତୁ, ଫେରିଲେ ନବା ଯାଅ ଟିକେ ଚାଲ। ଆଜି ବିଜେଡ଼ି ସରକାର ଯେଉଁ ପ୍ରକାର ମହିଳାମାନଙ୍କ ପାଇଁ କହୁଛନ୍ତି କି ମାଆକୁ ସମ୍ମାନ ଦେଉଛନ୍ତି, କିନୁ ତାଙ୍କରି ମନ୍ତ୍ରୀ, ତାଙ୍କରି MLA ଆଉ ତାଙ୍କରି ଏକ୍ସ ମନ୍ତ୍ରୀ MP ମାନେ, ତାଙ୍କରି ପୁତ୍ରବଧୂମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ନ୍ୟାୟ ଏଣେ ପର୍ଯ୍ୟନ୍ତ ପ୍ରଦାନ କରାଯାଉନି, ପୁଲିସ ଏଇନେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିନାହିଁ। ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଅନ୍ୟ ଯେଉଁ ସ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ଯାହାଙ୍କର ଯେଉଁ ପେଣ୍ଡିଂ କେସେସ୍ ଗୁଡ଼ା ରହିଛି, ଯେଉଁଟା ପାଖାପାଖି 90%ରୁ ଅଧିକ, ସେ ପେଣ୍ଡିଂ କେସେସ୍ ଗୁଡ଼ାକୁ କେମିତି କାର୍ଯ୍ୟାନୁଷ୍ଠାନ କରାଯାଉ, ପୁଲିସ ତାର କାମ କରୁ, ମହିଳାମାନଙ୍କୁ ଓଡ଼ିଶାରେ ନ୍ୟାୟ ମିଳୁ ଏବଂ ଗୋଟେ ସେଫ୍ ଷ୍ଟେଟ୍ ମହିଳାମାନଙ୍କ ପାଇଁ ତିଆରି ହେଉ, ତାରି ପାଇଁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସୁଛୁ। ଆମର ଦାବି ରହିଲା କି ଯେଉଁ ପେଣ୍ଡିଂ କେସ୍ ଗୁଡ଼ା ରହିଛି, ଏବେ ରିସେଣ୍ଟ ଯେଉଁ ମନ୍ତ୍ରୀ ଆଉ MLAଙ୍କର ବୋହୂମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କର ମାନେ ମାଧୁରୀଙ୍କ ଏଗେନ୍ଷ୍ଟରେ ଆଉ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ଆଟ୍ରୋସିଟି କେସ୍ ଗୁଡ଼ା ଆଣିଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି। ତେଣୁ ଆମର ଦାବି ରହିଛି କି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ପୁଲିସ ତୁରନ୍ତ ତାଙ୍କ ଉପରେ କିଛି ଗୋଟେ ଷ୍ଟେପ୍ ନେଇକି ତାଙ୍କୁ ନ୍ୟାୟ ପ୍ରଦାନ। କମିଶନ ଦେଖା କରିଛନ୍ତି, ଆମେ ତାଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ ଏବଂ ସେଠି ସିଏ କହିଛନ୍ତି କି ତାଙ୍କୁ ସ୍କ୍ରୁଟିନି କଲା ପରେ ସେ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଷ୍ଟେପ୍ ନେବେ।